ହେଇଗଲା ଆମର ପାଣ୍ଡବ ମାନେ ଆମର ଦାସତ୍ୱ ସ୍ୱୀକାର କଲେ। ଆଚ୍ଛା ଯେତେବେଳେ ଯାଜ୍ଞସେନୀକୁ ପଶାପାଲିରେ ହରେଇ ସାରିଛନ୍ତି ଯାଜ୍ଞସେନୀ ମଧ୍ୟ ଆମର ଦାସୀ ତେଣୁ ଦାସୀ କି ଆମେ କେଉଁ ଭଳି ଭାବରେ ସେବା ନେବା ସେ କଥା ଆମେ ବିଚାର କରିବା। ଯେହେତୁ ତାର ମାଲିକ ମୁଁ ମୋର ସାନ ଭାଇ ହିସାବରେ ତୋତେ ମୁଁ ଆଦେଶ ଦେଲି କଣ ଯାଜ୍ଞସେନୀକୁ ରାଣୀ ଅନ୍ତପୁରରୁ ଟାଣି ଆଣି ଉଲ୍ଲଂଘନ କରାଇ ମୋ ଜାନୁ ଉପରେ ବସେଇ ଦିଅ। ଆଦେଶ ପାଇବା ମାତ୍ରେ ଚାଲିଗଲା ଦୁଶାସନ। ଋତୁମତୀ ପାକସ୍ପର୍ଶା ନାରୀ ଯାଜ୍ଞସେନୀରେ କେଶକୁ ଟାଣି ଟାଣି ଯେତେବେଳେ ସଭା ମଧ୍ୟରେ ପହଞ୍ଚିଗଲା ବିଚାର କଲେ ଯାଜ୍ଞସେନୀ କିରେ ମୁଁ ହେଉଛି ଏମାନଙ୍କର ବଡ ଭାଉଜ ମା ସମାନ। ଏମାନଙ୍କର ଗୋଟେ କଥାର ଶାଳୀନତା ରହୁନି ବାହାରେ ଶାଳୀନତା ରହୁନି। ମୋ କେଶକୁ ଟାଣି ଟାଣି ଆଣିଲା ପରେ ଇଏ ଦୁର୍ଯ୍ୟୋଧନ ଦୁଃଶାସନକୁ କହୁଛି ଉଲ୍ଲଂଘନ କରି ମୋ ଜାନୁ ଉପରେ ରଖ ବସେଇ ଦିଅ। କିଛି ବୁଝି ପାରୁନଥାଏ। ବିଚାର କଲା ଏ କଥାର ସତ୍ୟ ମୁଁ କାହାକୁ ପଚାରିବି କିଏ ମତେ କହିବେ ମୋର ପଞ୍ଚ ପାଣ୍ଡବ ସ୍ୱାମୀ ମାନଙ୍କୁ ଦେଖିଲା ସମସ୍ତେ ମତ ରକ୍ତ କରି